हाय फ्रेंड्स जय जगन्नाथ वेलकम बैक टू माय चैनल तो फ्रेंड्स आज मुझकेजिवाला पाइन आपल फ्लेवर रटर क्रीम केक रो डिजाइन शेयर करी भी. तो स्पंज तो से तो मुगर कही मु बटर क्रीम केक बनाए तो मु होममेड प्रीमिक्स यूज करे तो होम मेड प्रिमिक्स मुक्र स्प आगु बनि एवं बटर क्रीम बनैवाई हाफ के जी बटर আউ হাফ কেজি আইসিং সুগার কু মিক্স করে ভালোভাবে বিট করে নেবি তো এই ক্রিম্রে মো অল্প কিছু অয়েল এবং পাইনআপল এসে আড করে আপু ভালোভাবে বিট করে নেবিট করা মতো কম সে কম থার্টি মিনিটর টাইম লাগবে ফ্রেন্ডস যদি আপন মানু কক্র ডিজাইন গুড়ি পসন্দ লাগু থাকে তাহলে মো চ্যানেলক লাইক করে নেবে সেয়ার করবে আদি চ্যানেল নূ আছে তাহলে সবসক্রাইব করে নেবে টাইম লাগি থাকে তো মুঠে অল্প ক্রিম কেস রে লগাই প্রথম কেক বেস কু রকিছি এইটা মোটর দেড় কেজি কেক বেস আকু এই ইঞ্চ কেক টিন রে বনাই ତ ଗରମରେ ହିଁ ମୁଁ ଆକୁ ବାହାର କରି ନେଇଥିଲି ତ ସେଥିପାଇଁ ଇଏ ଭାଙ୍ଗିଗଲା ବଟ୍ କିଛି କଥା ନାହିଁ କ୍ରିମରେ ଇଏ ହାଇଡ଼୍ ହେଇଯିବ ତ ଚାରି ସାଇଡ଼୍ରେ ମୁଁ ପତଳାରେ କ୍ର କଟିଂ କରିସାରିବା ପରେ ପୁଣି ଟିକେ କ୍ରିମ୍ ଲଗାଇ ମୁଁ ଆକୁ ଆର ଫିନିସିଂ କରିବି ତ ଆକୁ ଆମକୁ ଲେଓରିଙ୍ଗ କରିବା କିଛି ଦରକାର ନାହିଁ ବଟର୍ କ୍ରିମ୍କୁ ଆମେ ଏମିତି ହିଁ କରିଥାଉ तो देख्नु तो स्केयरको भल भावना फिनिसिङ गरिसार परे मेकेन्ड सेकेन्ड आउ गोटे केक राउन्ड सेप्र त म स्वेड सेपर राउन्ड सेप रो केक रेखि त स्केर् सेप कु म देढ के जिवालाउन्सेप हाफ के जिवाला ये टु के वाला केक मनीला तो मते बहुत जलदि दबारेला তথাপি মোৰ টিকে অলপ গৰম ওলাই বনাই দি দেখন্তু এব ই ফিনিচিং হৈছাৰি ছেকেণ্ড লেয়াৰ আনিবি চেকেণ্ড লেয়াৰ মোৰ হাফ কেজি বা ৰাউণ্ড চেপ ৰাউণ্ড ৰ কেক টিন বনাই তাৰ হাইট বহুত অধিক থাকিলে মই আকৌ টু লেৰ কটিং কৰি মধৰেবি লগাই নেবি ବଟ୍ ବଟର କ୍ରିମରେ ଏମିତି କରାଯାଏ ନାହିଁ ତ ଏବେ ଦେଖନ୍ତୁ ମୁଁ ଆକୁ ଟୁ ଲେୟରରେ କଟିଙ୍ଗ କରି ନେଇଛି ଏଥିରେ ଅଳ୍ପ କ୍ରିମ୍ ଲଗାଇ ମୁଁ ସେକେଣ୍ଡ ଲେୟର୍ ରଖିନେବି ତ ଏମିତି ଅଳ୍ପ କ୍ରିମ୍ ଲଗାଇ ସାରିବା ପରେ ମୁଁ ଏଇଠି ସେକେଣ୍ଡ ଲେୟର୍ ରଖି ନେଇଛି ଆକୁ ମଧ୍ୟ ମୁଁ ଭଲ ଭାବରେ ଫିନିସିଂ କରିନେବି চাইটৰ ফিনিচিং সত্তে কৰিনি কাংকি না মই সাইট্ৰে ডিজাইন কৰি আওপৰ ফিনিচিং পূৰা ভাল ভাৱেৰে কৰি নেবি ত দেখোন এইভাল ভাৱেৰে মই অলপ অলপ ক্ৰিম নি চাইট্ৰ প্ৰথমে ফিনিচিং কৰিনেছি তাৰপৰা অলপ ক্ৰিম নি প্ৰথমে ফিনিচিং কৰি নেবি তাৰপৰা আও ক্ৰিম নে ভাল ভাৱেৰে ফিনিচিং কৰি নেবি তলে আমাৰ যক্ৰ ক্ৰম আছে ଆଉ ବାହାରକୁ ଭଲ ଦେଖାଯିବ ନାହିଁ ଆଉ ଯଦି ଏକାଥରେ କରିବା ତ ବାହାରକୁ କ୍ରମ୍ସ୍ ଗୁଡ଼ିକ ବାହାରିକି ଦେଖାଯିବ ଆଉ କେକ୍ ଭଲ ସୁନ୍ଦର ଲାଗିବନି ତ ଏମିତି ଦେଖନ୍ତୁ ମୁଁ ଅଳ୍ପ ଅଳ୍ପ କ୍ରିମରେ ତାକୁ ଫିନିସିଂ କରିସାରିବା ପରେ ଉପରେ ବହୁତ ହି ସାରା କ୍ରିମ୍ ନେଇ ତାକୁ ଭଲ ଭାବରେ ଫିନିସିଂ କରିନେବି ତ ମୁଁ ଆକୁ ସାଇଟ୍ରେ ଡିଜାଇନ୍ କରିବି ତେଣୁ ସାଇଡ଼୍ରେ ବେଶୀ ଫିନିସିଂ କରିବା ଦରକାର ନାହିଁ ତ ଏମିତି ହେଇସାରିବା ପରେ ମୁଁ ଯେଉଁ ଆଗରୁ ବନେଇ ରଖିଥିଲି ସ୍କେର କେକ୍ ତା ଉପରେ ଆକୁ ଫିକ୍ସ କରି ରଖିନେବି ତ ବହୁତ ହି ବଢ଼ିଆ ଭାବରେ କ୍ରିମ୍କୁ ମୁଁ ଚାରି ସାଇଡ଼ରେ ଲଗାଇ ନେଇଛି ତ ଏବେ ଦେଖନ୍ତୁ ଏଇଭଳି ଭାବରେ ସ୍ପାଚୁଲା ସମସ୍ତଙ୍କ ଘରେ ଥାଏ ତ ଏହିଭଳି ଭାବରେ ସ୍ପାଚୁଲା ନେଲେ କେକ୍କୁ ବାହାର କରିବା ପାଇଁ ଇଜି ହୁଏ ନାଇ ତ ଆପଣ ନାଇପ୍ର ମଧ୍ୟ ୟୁଜ୍ କରିପାରିବେ ତ ଦେଖନ୍ତୁ ଏଇଭଳି ଭାବରେ ମୁଁ କେକ୍କୁ କାଢ଼ି ତା ଉପରେ ରଖି ନେଇଛି ରଖିସାରିବା ପରେ ମୁଁ ଏଇଠି ଗୋଟେ ରାଉଣ୍ଡ ସିମ୍ପଲ ରାଉଣ୍ଡ ନୋଜଲ ନେଇଛି ସେଥିରେ ମୁଁ ସାଇଟ୍ରେ ଡଟ୍ ଡଟ୍ ବନେଇ ନେଇଛି ତ ଏଇଭଳି ଭାବରେ ଡଟ୍ ଡଟ୍ ପୁରା କେକରେ ବନେଇ ନେଇଛି ଛୋଟିଆ କେକ୍ଟାରେ ମୁଁ ପୁରା ଡଟ୍ ବନେଇ ନେଇଛି ତ ଦେଖନ୍ତୁ ଏଇଭଳି ଭାବରେ ଡଟ୍ ବନେଇ ସାରିବା ପରେ ୱେଲୋ କଲରର ହିଁ କ୍ରିମ୍ରେ ମୁଁ କିଛି ଅରେଞ୍ଜ କଲର୍ ଆଡ଼୍ କରିଛି ଆଉ ବଡ଼ ବାଲା ଷ୍ଟାର୍ ନଜଲ ନେଇ ସେଥିରେ ମୁଁ ଫ୍ଲାୱାର୍ ବନେଇଛି ରୋଜ ଫ୍ଲାୱାର୍ ତ ବଡ଼ ବାଲା ଷ୍ଟାର୍ ନଜଲରେ ମୁଁ ଅରେଞ୍ଜ କଲର୍ ଆଉ ୟେଲୋ କଲର୍କୁ ଆଡ଼୍ କରି ଏମିତି ଉପରେ ରାଉଣ୍ଡ ରାଉଣ୍ଡ ବନେଇ ନେଇଛି ତ ବହୁତ ହି ସୁନ୍ଦର ଭାବରେ ରୋଜ ଆମର ବନିଯାଇଛି ତ ଉପରେ ରୋଜ ବନେଇ ସାରିବା ପରେ ବଡ଼ ସ୍କ୍ୱେୟାର କେକରେ বনাই নিছি সেই সেম নজল স্টার বনাইনেছি তো দেখুন এমিভাবে স্টার বনাই নেছি ফ্রেনস মো এবার কেক করা টাইমে কষ্টমর আসি পাখে জগিচার কেক নেওয়াপ তো মু বহু জলদি জলদি কেক বনওছি তো এমি করে সারা পরে মো চারি সাইড রা রোজ পনেরই নেই মতো টিকি খালি লাগিলা ତ ସେହି ଚାରି ସାଇଟ୍ରେ ମୁଁ ରୋଜ ବନେଇ ନେଇଛି ତ ଦେଖନ୍ତୁ ଏଇଭଳି ଭାବରେ ଚାରି ସାଇଟ୍ରେ ରୋଜ ବନେଇ ସାରିବା ପରେ ମୁଁ ଅଳ୍ପ କିଛି ନ୍ୟୁଟ୍ରୋଲ୍ ଜେଲ ନେଇଛି ସେଥିରେ ୟେଲୋ କଲର୍ ଆଡ଼ କରି ନେଇଛି ଆଉ ସ୍ପୁନ୍ରେ ହିଁ ମୋ ଉପରେ ନ୍ୟୁଟ୍ରଲ ଜେଲ୍କୁ ଆଡ଼ କରି ନେଇଛି ତ ନ୍ୟୁଟ୍ରାଲ ଜେଲ୍ରେ ୱେଲୋ କଲର୍ ଆଉ ଅଳ୍ପ ପାଣି ପକାଇ ମୁଁ ଆକୁ ଭଲ ଭାବରେ ମିକ୍ସ କରି ନେଇଛି ମିକ୍ସ କରିସାରିବା ପରେ ଉପରେ ନ୍ୟୁଟ୍ରୋଲ୍ ଜେଲ୍ରେ ମୁଁ ରାଉଣ୍ଡ କରି ନେଇଛି ପୁଣି ନ୍ୟୁଟ୍ରୋଲ୍ ଜେଲ୍ରେ ରେଡ଼୍ କଲର୍ ଆଡ଼ କରି ମୁଁ ନେମ୍ ଲେଖିଦେଇଛି ନେମ୍ ଲେଖି ସାରିବା ପରେ ଆଉ କିଛି ନ୍ୟୁଟ୍ରଲ ଜେଲ୍ ବଳିଯାଇଥିଲା ତ ମୁଁ ରୋଜ ମଝିରେ ମଝିରେ ଗୋଟେ ଗୋଟେ ଡଟ୍ ଦେଇ ଦେଇଛି